ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରରେ ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ବଢ଼ିଲା ବାତ୍ୟା ଆଶଙ୍କା, ଅପରାହ୍ନ 4ଟାରେ ଜରୁରୀ ବୈଠକ, କ୍ୱାର୍ଟର ଛାଡ଼ି ନଯିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। 22 ତାରିଖଠାରୁ ସମୁଦ୍ର ମଧ୍ୟକୁ ନଯିବାକୁ ପରାମର୍ଶ, କର୍ମଚାରୀଙ୍କ ଛୁଟି ବାତିଲ ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 73 ଜଣ କରୋନା ପଜିଟିଭ୍ ଚିହ୍ନଟ, 30 ଜଣ ସ୍ଥାନୀୟ ସଂକ୍ରମିତ। କରୋନା ଭାଇରସର ନୂଆ ସବ୍ ଭ୍ୟାରିଆଣ୍ଟ BF7କୁ ନେଇ ଆଲର୍ଟ ଜାରି କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କାର୍ତ୍ତିକ ମାସରେ ମହାପ୍ରସାଦର ଦର ଶୁଣି ମୁହଁ ଫେରାଉଛନ୍ତି ଭକ୍ତ, 200 ଟଙ୍କାରେ ବି ପୁରୁଣି ପେଟ ପୁରୀ। ରତ୍ନଭଣ୍ଡାର ପ୍ରସଙ୍ଗ, ଜବାବ ଦାଖଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶା ସୀମାରେ ପୁଣି ଦେଖିବାକୁ ମିଳିଛି ନକ୍ସଲ ହିଂସା, 4 ଗାଡ଼ି ଜାଳିଦେଲେ ନକ୍ସଲ। ଓଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ, ଜଙ୍ଗଲ ବିଭାଗରେ ଅତିରିକ୍ତ ସଚିବ ହେଲେ ଧରମ ହାସଦା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତି ପାଇବେ 8000 ନୂଆ କମ୍ପ୍ୟୁଟର ଶିକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷା ନିୟମର ପରିବର୍ତ୍ତନ, ପାଠ ପରେ 60 ପାଇଁ ମାର୍କ ପାଇବେ ଛାତ୍ରଛାତ୍ରୀ ଭୁବନେଶ୍ୱର। ଫ୍ଲିପକାର୍ଟରେ ମିଳିବ ସମ୍ବଲପୁରୀ ଶାଢ଼ୀ, IIM ସହ ଫ୍ଲିପକାର୍ଟ ସିଡ୍ବିର ଚୁକ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ାଯିବ ସାଇବର ସୁରକ୍ଷା ପାଠ୍ୟକ୍ରମ, ପ୍ରସ୍ତୁତ କରାଯାଉଛି ସିଲାବସ୍ UGC। SBI CBU ପୋଷ୍ଟ ବାହାରିଲା 1422 ପଦବୀ। ସରକାରୀ ବାବୁମାନେ ନମ୍ର, ଭଦ୍ର, ଶିଷ୍ଟତା ଆଚରଣ କରିବେ କହିଲେ କେନ୍ଦ୍ର ସରକାର। AICC ସଭାପତି ଭୋଟ ଗଣନା ଆରମ୍ଭ, ଆଗରେ ଅଛନ୍ତି ମଲ୍ଲିକାର୍ଜୁନ। ଅଦାନୀ ଗ୍ରୁପରେ କମ୍ପାନୀ ଡିଫେନ୍ସ ସିଷ୍ଟମ ଆଣ୍ଡ ଟେକ୍ନୋଲୋଜି ଲିମିଟେଡ୍ ଭାରତର ସବୁଠୁ ବଡ଼ ଇଣ୍ଡିପେଣ୍ଡେଣ୍ଟ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଅର୍ଗାନାଇଜେସନ ଏୟାର ୱାର୍କ ଗ୍ରୁପରେ ଅଂଶଧନ କିଣିବାକୁ ଘୋଷଣା କରିଛି। ଜୟଲଳିତାଙ୍କ ମୃତ୍ୟୁ ପଛରେ ମୁଁ ଷଡ଼ଯନ୍ତ୍ର କରିନି କହିଲେ ଶଶିକଳା। କେଦାରନାଥକୁ ଯାତ୍ରୀମାନଙ୍କୁ ନେଇ ଯାଉଥିଲା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ 6 ଜଣଙ୍କର ମୃତ୍ୟୁ। ଗବେଷଣା କହୁଛି ମାଟିରେ ଖେଳିବା ଦ୍ୱାରା ଛୋଟ ପିଲାଙ୍କ ରୋଗ ପ୍ରତିଶୋଧକ କ୍ଷମତା ବୃଦ୍ଧି ହୋଇଥାଏ। ସମସ୍ତ ସର୍ଭେରୁ ସଙ୍କେତ, November 8ରେ ବାଇଡେନ୍ଙ୍କ ପାର୍ଟି ପରାଜୟ ଆଶଙ୍କା, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଆମେରିକା। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ସଭାପତି ରୋଜର ବିନି ସୌରଭ ଗାଙ୍ଗୁଲିଙ୍କଠାରୁ ଛଡ଼ାଇ ନେଲେ କ୍ରିକେଟର କଣ୍ଟ୍ରୋଲ।